ଦୁର୍ନୀତିର ଗନ୍ଥାଘର ପାଲଟିଛି ଗଞ୍ଜାମ। ତେବେ ଜିଲ୍ଲାରେ ବଡ଼ ଧରଣର ସମବାୟ ସ୍କାମ। ପାର୍ଲାଖେମୁଣ୍ଡିରେ ଥିବା ବିସିସି ବ୍ୟାଙ୍କର ମହିଳା ଶାଖାରେ ବର୍ଷ ବର୍ଷ ଧରି ଚାଲିଛି ଦୁର୍ନୀତି। ବ୍ୟାଙ୍କ ମ୍ୟାନେଜର ଓ ବଣିଆଙ୍କ ମିଲି ଭଗତରେ ନକଲି ସୁନା ବନ୍ଧକ ରଖି ହଡ଼ପ ହୋଇଛି କୋଟି କୋଟି ଟଙ୍କା। ଏନେଇ ଅଭିଯୋଗ ଆସିବା ପରେ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବ୍ୟାଙ୍କରେ ଚଢ଼ାଉ କରିଛି। ଉଭୟଙ୍କ ନାଁରେ ଏତଲା ହୋଇ ତଦନ୍ତ ଆରମ୍ଭ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଯାହା ସୂଚନା ଆସି ପହଞ୍ଚୁଛି ବ୍ରହ୍ମପୁରରେ, ଯଦି କହିବା ବଡ଼ ଧରଣର ସମବାୟ ସ୍କାମ ପାର୍ଲାଖେମୁଣ୍ଡରେ ଥିବା ବିସିସି ବ୍ୟାଙ୍କର ମହିଳା ଶାଖାରେ, ତେବେ ପୀତାମ୍ବର ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ନକଲି ସୁନା ବନ୍ଧକ ରଖି କୋଟି କୋଟି ଟଙ୍କା ଉଠାଯାଉଛି, ତେବେ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି ଏବଂ କିପରି ଭାବେ କୌଣସି ସୁରାଗ ପାଇପାରିନଥିଲା ପୋଲିସ ଏବଂ ଗ୍ରାହକମାନେ? ଦେଖନ୍ତୁ, ବର୍ତ୍ତମାନ ସମୟରେ ସମବାୟ ଦୁର୍ନୀତିର ଏହା ଆଉ ଏକ ଫର୍ଦ୍ଦ, ଯେଉଁ ଫର୍ଦ୍ଦ କି ଓଡ଼ିଶାର ଇତିହାସରେ ହୁଏତ ଏହା ପ୍ରଥମ ହୋଇଥାଇପାରେ। କାହିଁକି ନା ଯେତେବେଳେ ବଣିଆ ମାନେ ଅର୍ଥାତ୍ ସୁନା ଗହଣାକୁ ବନ୍ଧା ପକାନ୍ତି, ଆଉ ବନ୍ଧା ପକେଇକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଧାର ନେଇଥାନ୍ତି ବା ଯେଉଁଭଳି ଭାବରେ ଋଣ ଭାର ନେଇଥାନ୍ତି, ଠିକ ସେଇଭଳି ବ୍ରହ୍ମପୁର ସମବାୟ ସମିତି ଶାଖାରୁ ପାରଳାଖେମୁଣ୍ଡି ଶାଖାରେ ଥିବା ସମବାୟ ସମିତିରେ ଏମିତି ଗୋଟେ ଘୋଟାଲା ପଦାକୁ ଆସିଛି। ଆଉ ଦୁଇ ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ମାନେ ହେଲେ ଯିଏ ସୁନା ବନ୍ଧକ ରଖିଥିଲା, ନକଲି ସୁନା ବନ୍ଧକ ରଖିଥିଲା, କେ ଗୋପୀ ଏବଂ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଦାୟିତ୍ୱରେ ଯିଏ ରହିଥିଲେ ଆର୍ ଭୁଞ୍ଜଙ୍ଗ ରାଓ। ଏ ପୁରା ଘଟଣା ଏମିତି ଥିଲା ଯେ ସୁନା ବେପାରୀ କେ ଗୋପୀ 2016-17 ଆର୍ଥିକ ବର୍ଷରେ ଚାରିଥରରେ 460.6 ଗ୍ରାମ ସୁନା ବନ୍ଧକ ରଖି 6,84,000 ଟଙ୍କା କରଜ ନେଇଥିଲେ, କିନ୍ତୁ ବର୍ତ୍ତମାନ ତାର ଶୁଦ୍ଧମୂଳ ମିଶି 11,53,661 ଟଙ୍କା ହୋଇଥିବା ବେଳେ ବ୍ରହ୍ମପୁର ସମବାୟ ସମିତି କେନ୍ଦ୍ରଲି ଡେପୁଟି ରେଜିଷ୍ଟ୍ରାର ବିଶ୍ୱରଞ୍ଜନ ଦାସ ପାରଳାଖେମୁଣ୍ଡି ଶାଖାରେ କେତେ ଜଣ ଋଣ ନେଇଛନ୍ତି, ପରିଶୋଧ କରିଛନ୍ତି କି ନାହିଁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଭିତରେ ଏ ସବୁ ତଥ୍ୟ ପଦାକୁ ଆସିଥିଲା। ବର୍ତ୍ତମାନ ସମୟରେ ଯୋଉ କେ ଗୋପୀ ବନ୍ଧକ ରଖିଥିବା 460 ଗ୍ରାମକୁ ପ୍ରଥମେ ଓଜନ କରାଯାଇଥିଲା, ସେଇ ଓଜନରେ ମଧ୍ୟ ତାରତମ୍ୟ ଆସିଥିଲା, 200.26 ଗ୍ରାମ ମଧ୍ୟ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେଇ ସୁନାକୁ ଯେତେବେଳେ ଦେଖାଗଲା, ସେଇ ସୁନା ବ୍ରୋଞ୍ଜ ଆଚ୍ଛାଦିତ ଥିଲା, କୌଣସି ସୁନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନକଲି ରହିଥିଲା। ଏ ନେଇକି ସମବାୟ ସମିତି ପାରଳାଖେମୁଣ୍ଡି ସହକାରୀ ପରିଚାଳକ ବିନୋଦ କୁମାର ନନ୍ଦ ଥାନାରେ କେ ଗୋପୀ ଏବଂ ଷଡ଼ଯନ୍ତ୍ରରେ ସାମିଲ ଥିବା ପୂର୍ବତନ ପରିଚାଳକ ଆର୍ ଭୁଜଙ୍ଗ ରାଓଙ୍କ ନାମରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ପୋଲିସ ମଧ୍ୟ ତଦନ୍ତ ଜାରି ରଖୁଛି। ଏ ମାମଲାରେ ଯେଉଁଭଳି ଭାବରେ ପୁରା ଦଫା ମଧ୍ୟ ଲଗାଯାଇଛି, କାହିଁକି ନା ଯେମିତିକି ଆପଣ ଜାଣିଛନ୍ତି ଯେ ଯେତେବେଳେ ସମବାୟ ସମିତି ଘୋଟାଲା କଟକ ଜିଲ୍ଲାଠୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ସ୍ଥିତି ଦେଖାଯାଇଛି, ପୂର୍ବ ବର୍ଷ ମାନଙ୍କରେ ଗଞ୍ଜାମରେ ମଧ୍ୟ ସାଙ୍ଘାତିକ ସ୍ଥିତି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମବାୟ ସମିତି ଯଦି ବାଡ଼ ଯଦି ଫସଲ ଖାଇବ ତେବେ ଗୁହାରି କରିବେ ବା କାହାକୁ ଜମନ୍ତା? ଅର୍ଥାତ୍ ସମବାୟ ସମିତିର କର୍ମଚାରୀମାନେ ଯଦି ଏଇଭଳି ଭାବରେ ନକଲି ସୁନାକୁ ବନ୍ଧକ ରଖିକି ଏମିତି ଟଙ୍କା ନେଣଦେଣ କରିବେ, ତେବେ ଆଉ କାହାକୁ ତଦନ୍ତ ପରିସରକୁ ଅଣାଯିବ, ଆଉ କିଏ ତଦନ୍ତ ପରିସରକୁ ଆସିବ, ତାହା ତ ନିଶ୍ଚିତ ଭାବେ ସ୍ପଷ୍ଟତାର ସହିତ ସମବାୟ ବିଭାଗ ହିଁ ଉତ୍ତର ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ପୀତାମ୍ବର, ଆପଣ ଯେଭଳି ସୂଚନା ଦେଉଥିଲେ ପାର୍ଲାଖେମୁଣ୍ଡରେ ଥିବା ବିସିସି ବ୍ୟାଙ୍କର ମହିଳା ଶାଖାରେ ବଡ଼ ଧରଣର ସମବାୟ ସ୍କାମ, ବ୍ୟାଙ୍କ ମ୍ୟାନେଜର ଓ ବଣିଆଙ୍କ ମିଲି ଭଗତରେ ନକଲି ସୁନା ବନ୍ଧକ ରଖି ହଡ଼ପ ହେଉଛି କୋଟି କୋଟି ଟଙ୍କା, ଏନେଇ ଅଭିଯୋଗ ଆସିବା ପରେ ଉଭୟଙ୍କ ନାଁରେ ଏତଲା ହୋଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।